ମାଲିକେ ଜୟ ଜଗନ୍ନାଥ। ଆଜି ଦିନର କଥାଟା ଥିଲା କିଛି ଏମିତି କି ମାଲିକେ ଗୋଟେ ଜନ୍ମଦିନ ସୁଟିଂ ଆସିଥିବାରୁ ହଠାତ୍ କିନା ରାଜା ଭାଇ ମତେ କଲ୍ କରିଥିଲା ଆଉ କହିଲା କି ହଠାତ୍ ଗୋଟେ ଜନ୍ମଦିନ ପ୍ରୋଗ୍ରାମ ଆସିଲା ଚାଲ ଏବେ ଯିବା। ମାଲିକେ ତାପରେ ଆମେ ଘରୁ ବାହାରି ସିଧାସଳଖ ଆସି ପହଞ୍ଚିଥିଲୁ ପ୍ରୋଗ୍ରାମ ଉପରେ। ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡ ର ସଟ୍ ନେଇଥିଲୁ, ତାପରେ ଆରମ୍ଭ ହେଇଥିଲା ସତ୍ୟନାରାୟଣ ପୂଜା। ହେଇଠି ମାଲିକେ ସତ୍ୟନାରାୟଣ ପୂଜା ସରିଲା ପରେ ଆମେ ଚାଲି ଆସିଥିଲୁ ଷ୍ଟେଜ ଉପରକୁ। ଷ୍ଟେଜ ଉପରେ ଫଟୋ ସୁଟ ସାରି ଆମେ ଟିକେ ରିଲାକ୍ସ ହେଇଥିଲୁ। ମାଲିକେ ତାପରେ ତ ଭୋକ ମତେ ବହୁତ ଜୋର ହଉଥିଲା, ସେଥିପାଇଁ ମାମୁଁଙ୍କୁ ଧରି ଚାଲି ଯାଇଥିଲି ଖାଇବା ପାଇଁ। ଭୋଜିରେ ସେଠି ଆଇଟମ ହେଇଥିଲା ପୁରୀ ଡାଲମାକୁ ଖଟା କ୍ଷୀରି ଆଉ ମିକ୍ସ ସହିତ ମାଲପୁଆ। ମାଲିକେ ମୁଁ ପୁରୀ ସହିତ ଡାଲମାକୁ କମ୍ବିନେସନ କରି ଖାଇଲା ପରେ ମାମୁଁଙ୍କ କଥାରେ ଡାଲମା ସହିତ ମାଲପୁଆକୁ କମ୍ବିନେସନ କରିଥିଲି। ମାଲପୁଆ ସହିତ ଡାଲମାର କମ୍ବିନେସନ ପୁରାପୁରି ଅଗଲା ପ୍ରକାର ଲାଗିଲା। ବିଦ୍ୟାରାୟଣ ଟେଷ୍ଟ ପୁରା ମାଲ ମହୁ। ମାଲିକେ ଆଜିର ଫଟୋ ସୁଟ ଟା ଥିଲା ଅସ୍ତରଙ୍ଗର ନୂଆଗଡରେ। ଆଜ୍ଞା ମାଲିକେ ମୁଁ ଖାଇସାରିକି ଆସିଲା ବେଳକୁ ଦେଖିଲି କି ଭାଇ ବସି ଖେଳୁଛି, କଣ ଆଉ କହିବି। ହଉ ମାଲିକେ